ବନ୍ଧୁ, ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆପଣ କହିବେ, ସରକାର ଯଦି ନ ମାନିଲେ ତମେ କ'ଣଟା କେଞ୍ଚି ପକେଇବ, କ'ଣ କରିବୁ? ଦେଖନ୍ତୁ, ଦେଖିଲେ କ'ଣ କରିପାରିବୁ? ଚକା ଜାମ୍ କରିଦେବୁ। ଯୋଉ ରେଟ୍ରେ ନିଆଁ ଲଗେଇବୁ, ହଁ ଟପିକି ଗଲ। ସତରେ ଆଜ୍ଞା, ନିଆଁ ପାଣିକୁ କାହାର ଡର ନାହିଁ। ତେଣୁ ଯୋଉଠି ଅଛ ସେଇଠି ତାର ମୋ ବାବା, ନହେଲେ ବାଟ ମୋଡ଼ିକି ଅନ୍ୟ ବାଟେ ଯା ମୋ ବାବା। ଦୃଶ୍ୟ ଦେଖନ୍ତୁ ବନ୍ଧୁ, କେତେ ଗାଡ଼ି ମଟର ଅଧା ବାଟରେ ଅଟକିଛି। କିଛି ଲୋକ ହ୍ୟାଣ୍ଡେଲ ମୋଡ଼ି ଅନ୍ୟ ବାଟେ ଗଲେଣି। ଆଉ ଏ ଯୋଉ 40 ଡିଗ୍ରୀ ଖରା ବନ୍ଧୁ, ତା ସାଙ୍ଗରେ ନିଆଁ, ଯିଏ ରହିବ ସେ ସିଝିବନି। କିଛି ଲୋକ ମୋତେ ଗଳି ପଶି ପଳେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ଦାବିଦାର ଭାଇମାନେ ଆମର ଯୋଉ ରେଟ୍ରେ ଜଗିଛନ୍ତି, ଖସିଯିବ। ଏ ଭଉଣୀ ବୋଧେ ଚିହ୍ନା ଲୋକ ବୋଲି ପରିଚୟ ଦେଇକି ବାଟ ଛାଡ଼ିବାକୁ କହୁଛନ୍ତି। ଆଉ ପ୍ରିୟା ପ୍ରୀତି ତୋଷଣ ନାହିଁ ଭଉଣୀ। ଲାଗୁଛି ଭାଇ ଆମର ଭାରି ଷ୍ଟ୍ରିକ୍ଟ ଲୋକ। ଭଉଣୀ ତାଙ୍କର ବାଧ୍ୟ ହେଇକି ଅନ୍ୟ ବାଟରେ ଗଲେ। ଆହୁରି କିଏ କେତେ ବାଟ ଭାଙ୍ଗିଲେଣି। କାର ବାଲା ଭାଇ ବୋଧେ ଯିବାକୁ ବାହାରୁଛନ୍ତି, ହେଲେ ଦାବିଦାର ଭାଇମାନେ ବାଟ ଛାଡ଼ୁନାହାନ୍ତି। ପୁଲିସ ବାବୁ ଆସିକି ବାଟ କଢ଼େଇଲେଣି। ଗୋଟେ ଗାଡ଼ି ସିନା ପଳେଇଲା, କେତେ ଗାଡ଼ିକୁ ସେ ବାଟ କଢ଼େଇବେ ଆଜ୍ଞା? ଇଏ ଯୋଉ ରେଟ୍ରେ ନିଆଁ ଲଗେଇଛନ୍ତି, ଦି ଚାରିଟା ଦମକଳ ଲାଗିଲେ ବି ହଠାତ୍ କିନା ପାରିବନି ତାକୁ। ଏଠି ଦେଖନ୍ତୁ, ଜଣେ ପୁଲିସ ବାବୁ ବାଉଁଶ ଲଗେଇକିନା ନିଆଁ ଲିଭଉଛନ୍ତି। ଆରେ ନାଇଁ ମ, ସେ ନିଆଁ ନଗା, ନିଆଁ କ'ଣ ଲିଭୁଛି? ଆପଣ କହିପାରନ୍ତି, ତମ ପାୱାରଟା କେତେ ଆମେ ଜାଣିଲୁ ଭାଇ। ଚାରିଟା ଫୁଟା ଟାୟାର, 8 10ଟା ଲୋକରେ ରାଜଧାନୀର ମେନ୍ ରାସ୍ତାକୁ ଅକ୍ତିଆରକୁ ନେଇଯାଇଛ। ଏଇ ପାରିଲା ପଣିଆ ଯୋଗୁଁ ହଜାର ହଜାର ଲୋକ ଖରାରେ ସିଝୁଛନ୍ତି। ହେଲେ ଭାଇ, ଦାବିଟା କ'ଣ ସେଇଟା ତ କୁହ। ଆଜ୍ଞା, ବ୍ୟାନରରେ କ'ଣ ଲେଖା ହେଇଛି ପଢି ଦିଅନ୍ତୁ, ତାଙ୍କୁ ପଚାରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଏଥିରେ କ'ଣଟା ଛେନାଗୁଡ଼ା ଦେଖା ହେଇଛି? ଦାବି କ'ଣ କ୍ଲିୟର କରିବ ନା ଆଉ? ହଉ, ଆପଣ ଯଦି ଦାବି ବିଷୟରେ ଜାଣିବାକୁ ପ୍ରକୃତରେ ଚାହାନ୍ତି, ବଡ଼ ବ୍ୟାନରକୁ ଭଲ କି ପଢ଼ନ୍ତୁ। ଧନ୍ୟ କହିବ ଆଜ୍ଞା ଲୋକଙ୍କୁ। କହିବ ବାବୁ, ତମ ୱାର୍ଡ ପୁନର୍ଗଠନ ପାଇଁ ତମେ ମେନ୍ ରାସ୍ତାକୁ ଜାମ୍ କରିଦବ? ଅବଶ୍ୟ ଇଏ କୋଉ ନୂଆ କଥା ଯେ, ଡେମୋକ୍ରାସିରେ ତ ଇଆ ହୁଏ। ଗଣତନ୍ତ୍ର, ଦାବି ପୂରଣ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଡାଲି ପାଣିଆ ହେଇଗଲେ ଆନ୍ଦୋଳନ, ଚାଲୁଣିଆ ହେଇଗଲେ ଆନ୍ଦୋଳନ। ଏଠିକା ଦୃଶ୍ୟ ଦେଖନ୍ତୁ। ଦାବି ପାଇଁ କିଏ ଛୁଆ ଜାଣିଥିବ କି ନାହିଁ ସନ୍ଦେହ ଆଜ୍ଞା, ହେଲେ ନିଆଁ ସାଙ୍ଗରେ ସେ ଖେଳୁଛି। ଗୋଟେ ଜାଗାର ଦୃଶ୍ୟ ନୁହେଁ ବନ୍ଧୁ, ସବୁଆଡେ ଏମିତିଆ ଘଟଣା ସବୁଦିନ ଘଟୁଛି। ଆପଣ କହିବେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି। ସତ ଆଜ୍ଞା, 100ରୁ 100 ଭାଗ ସତ। ହେଲେ ଆପଣମାନଙ୍କ ପାଇଁ ଯୋଉମାନେ ରାସ୍ତା ମଝିରେ ସିଝୁଛନ୍ତି, ସେମାନଙ୍କର ବି ତ ରାସ୍ତାରେ ଯିବାର ଅଧିକାର ଅଛି। ନିଜ ଅଧିକାର ପାଇଁ ଅନ୍ୟର ଅଧିକାରକୁ ଛଡ଼େଇ ନେବାକୁ ଆପଣମାନେ କିଏ ହୋ ଭାଇ? ସମୟ ଆସିଛି ବନ୍ଧୁ, ଆମେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବୁ, ଟିକେ ଟିକେ ଭାବନ୍ତୁ ଏ ବାବଦ। ଆଜ୍ଞା, ବର୍ତ୍ତମାନ ଶୁଣନ୍ତୁ, ଏତେ କଥା କିଛି ନାହିଁ। ବିଧାନସଭା ଆଡ଼େ ଚାଲନ୍ତୁ। ଫ୍ୟୁଜରେ ଟିକେ ରାଜନୀତି ଛୁଙ୍କ।